Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ସେମାନେ ନଦୀକୁ ଆସୁଛନ୍ତି। ସେମାନେ ନଦୀକୁ ଆସୁଛନ୍ତି। ଏହାର ଇଂଲିଶ ମିନିଂ ହେବ, They are coming to the river. They are coming to the river. Next sentence is, ତୁମେ ତୁମର କାମ କରୁନାହଁ। ତୁମେ ତୁମର କାମ କରୁନାହଁ। ଏହାର ଇଂଲିଶ ମିନିଂ ହେବ, You are not doing your work. You are not doing your work. Next sentence is, ହାତୀର ଦୁଇଟି ବଡ଼ କାନ ଅଛି। ହାତୀର ଦୁଇଟି ବଡ଼ କାନ ଅଛି। ଏହାର ଇଂଲିଶ ମିନିଂ ହେବ, The elephant has two big ears. The elephant has two big ears. Next sentence is, ମଟର କାରରେ କେତୋଟି ଚକ ଅଛି? ମଟର କାରରେ କେତୋଟି ଚକ ଅଛି? ଏହାର ଇଂଲିଶ ମିନିଂ ହେବ, How many wheels has a car? How many wheels has a car? Next sentence is, ତୁମେ ପ୍ରତିଦିନ କ୍ଷୀର ପିଅ କି? ତୁମେ ପ୍ରତିଦିନ କ୍ଷୀର ପିଅ କି? ଏହାର ଇଂଲିଶ ମିନିଂ ହେବ, Do you drink milk every day? Do you drink milk every day? Next sentence is, ସୂର୍ଯ୍ୟ କେତେବେଳେ ଅସ୍ତ ହୁଏ? ସୂର୍ଯ୍ୟ କେତେବେଳେ ଅସ୍ତ ହୁଏ? ଏହାର ଇଂଲିଶ ମିନିଂ ହେବ, When does the sun set? When does the sun set? Next sentence is, ସୂର୍ଯ୍ୟ ସନ୍ଧ୍ୟାବେଳେ ଅସ୍ତ ହୁଏ। ସୂର୍ଯ୍ୟ ସନ୍ଧ୍ୟାବେଳେ ଅସ୍ତ ହୁଏ। ଏହାର ଇଂଲିଶ ମିନିଂ ହେବ, The sun sets in the evening. The sun sets in the evening. Next sentence is, ବଗିଚାରେ ଏକ କୂଅ ଅଛି। ବଗିଚାରେ ଏକ କୂଅ ଅଛି। ଏହାର ଇଂଲିଶ ମିନିଂ ହେବ, There is a well in the garden. There is a well in the garden. Next sentence is, ଆମେ ଚିଡ଼ିଆଖାନା ଦେଖିନାହୁଁ। ଆମେ ଚିଡ଼ିଆଖାନା ଦେଖିନାହୁଁ। ଏହାର ଇଂଲିଶ ମିନିଂ ହେବ, We have not seen a zoo. We have not seen a zoo. Next sentence is, ମୁଁ ଆକାଶକୁ ଅନାଉଛି। ମୁଁ ଆକାଶକୁ ଅନାଉଛି। ଏହାର ଇଂଲିଶ ମିନିଂ ହେବ, I am looking at the sky. I am looking at the sky. Next sentence is, ଆପଣ ଖେଳକୁ ଭଲ ପାଆନ୍ତି କି? ଆପଣ ଖେଳକୁ ଭଲ ପାଆନ୍ତି କି? ଏହାର ଇଂଲିଶ ମିନିଂ ହେବ, Are you fond of games? Are you fond of games?